ପାରଳାଖେମୁଣ୍ଡି ସହରକୁ ଜଗିବ ସିସିଟିଭି। ସହରରେ ଦିନକୁ ଦିନ ଚୋରି ଡକାୟତି ଭଳି ଅପରାଧିକ ମାମଲା ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ସିସିଟିଭି ସହାୟକ ହେବ ବୋଲି ପୋଲିସ କହିଛି। ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ପ୍ରାୟ 33 ଲକ୍ଷ ଟଙ୍କା ବ୍ୟୟରେ ଏହାର 12ଟି ସ୍ଥାନରେ 36ଟି କ୍ୟାମେରା ଖଞ୍ଜାଯାଇଥିବା ବେଳେ ଏହା ଅତିଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ପୌର ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଏହାଦ୍ୱାରା ଅପରାଧିକ ମାମଲାକୁ ନିୟନ୍ତ୍ରିତ କରାଯାଇପାରିବ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ରୋଡ୍ ରୋମିଓ ଏବଂ ସ୍ପିଡ୍ ରାଇଡର ମଧ୍ୟ ସାବାଡ ହେବେ ବୋଲି ପୋଲିସ କହିଛି। ଦୀର୍ଘଦିନ ହେଲା ଏଥିପାଇଁ ଲୋକେ ଦାବି କରି ଆସୁଥିବା ବେଳେ ପୌର ପରିଷଦ ପକ୍ଷରୁ ଏବେ ଏହାର କାମ ଆରମ୍ଭ ହୋଇଛି। ପ୍ରାୟ 33 ଲକ୍ଷ ଟଙ୍କା ବ୍ୟୟରେ ସହରର 12ଟି ସ୍ଥାନରେ 36ଟି କ୍ୟାମେରା ଖଞ୍ଜାଯାଇଥିବା ବେଳେ ଏହା ଅତିଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଶାନ୍ତିପ୍ରିୟ ପାରଳାଖେମୁଣ୍ଡି ସହରରେ ଗତ କିଛି ବର୍ଷ ହେଲା ଚୋରି ଡକାୟତି ଭଳି ଅପରାଧିକ ମାମଲା ବୃଦ୍ଧି ପାଇଛି। ଯଦିଓ ପୋଲିସ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରୁଛି, ତଥାପି ଅନେକ ସମୟରେ ପୋଲିସକୁ ଚକମା ଦେବାରେ ଅପରାଧୀମାନେ ସକ୍ଷମ ହେଉଛନ୍ତି। ଏଭଳି ସ୍ଥିତିରେ ସାଧାରଣ ଲୋକେ ନିଜକୁ ଅସୁରକ୍ଷିତ ମଣିବା ସହ ଆତଙ୍କିତ ହୋଇପଡ଼ିଥିଲେ। ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ଏହା କାର୍ଯ୍ୟକ୍ଷମ ହେଲେ ଅପରାଧିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଏବଂ ଅପରାଧୀଙ୍କୁ ଧରିବାରେ ପୋଲିସକୁ ସହାୟକ ହେବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଆହୁରି ଅଧିକ ସ୍ଥାନରେ କ୍ୟାମେରା ଲଗାଇବା ପାଇଁ ସ୍ଥାନୀୟ ଲୋକେ ଗୁରୁତ୍ୱାରୋପ କରିଛନ୍ତି। ଦିନେ ନିଜର କଳା, ସଂସ୍କୃତି, ପରମ୍ପରା ଓ ଶିକ୍ଷା ପାଇଁ ନାଁ କରିଥିବା ପାରଳାଖେମୁଣ୍ଡି ଗତ କିଛି ବର୍ଷ ହେଲା ଚୋରି ଡକାୟତି ଭଳି ଅପରାଧିକ ମାମଲା ପାଇଁ ଚର୍ଚ୍ଚାରେ ରହିଥିଲା। ତେବେ ଏହାକୁ ରୋକିବା ପାଇଁ ସିସିଟିଭି ଖଞ୍ଜାଯିବା ଭଳି ପଦକ୍ଷେପ ଗ୍ରହଣ କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଦେଖନ୍ତୁ, ଯାହାକି ପାରଳାଖେମୁଣ୍ଡି ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା ପୂର୍ବରୁ ଟାଉନରେ ସିସିଟିଭି କ୍ୟାମେରା ଲଗାଯାଉ, ଯେହେତୁ ଚୋରି ହାରର ମଧ୍ୟ ସଂଖ୍ୟା ବଢ଼ୁଛି, ସେଥିପାଇଁ 12ଟା ଜାଗାରେ ପ୍ରାୟ 36ଟା କ୍ୟାମେରା ଲଗାଯାଇଛି, ଯାହାକି ତାର ଅଟକଳ ବ୍ୟୟ ଯାହାକି 33 ଲକ୍ଷ। ଆମେ ଏଟାକୁ ଉଦ୍ଘାଟନ କରିବୁ କିଛି ଦିନ ଭିତରେ, ଯାହାକି କଲେକ୍ଟର ନୂଆ କଲେକ୍ଟର କେହି ନଥିଲେ, ସେ ଜଏନ୍ ହେଲେ ଏବେ ଆମେ ଗୋଟେ 2-3 ଦିନ ଭିତରେ ଇନାଗ୍ରେସନ୍ କରିବୁ। ଏଟା ବହୁତ ଭଲ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ ଗୋଟେ। ଆଉ ଯାହା ବି ଯେଉଁ ଜାଗାରେ ଲାଗିବାର ଅଛି, ଫଣ୍ଡ ସର୍ଟେଜରୁ ଆମେ ଏତିକି ଲଗେଇଛୁ, ଯାହାକି ଭଲନେରେବଲ୍ ପଏଣ୍ଟ ଗୁଡ଼ାକରେ ଆଗାମୀ ଦିନମାନଙ୍କରେ ଆମର କାଉନସିଲ୍ ପାସ୍ ହେଇକି ଆଉ ଯାହା ବି ଫଣ୍ଡ ରଖିକି ପୁରା ଟାଉନ୍ ସାରା ଲଗାଇବା ବ୍ୟବସ୍ଥା କରିବୁ। ଦେଖନ୍ତୁ, ପାରଳାଖେମୁଣ୍ଡି ବାସିନ୍ଦାଙ୍କର ବହୁତ ଦିନର ପ୍ରତୀକ୍ଷା ରହିଥିଲା ଯେ ସହର ଭିତରେ ସିସିଟିଭି ବିଭିନ୍ନ ଜାଗାରେ ଲାଗିବା ପାଇଁ, ଯାହାକି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସହାୟତାରେ ଇନଷ୍ଟଲେସନ୍ କାମ ଚାଲିଛି। ବହୁତ ଜଲ୍ଦି ଆମେ ତାର ଉଦ୍ଘାଟନ କରିବୁ। ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ଗୋଟିଏ ପ୍ରୋଗ୍ରାମରେ ଏସବୁକୁ ଉଦ୍ଘାଟନ କରାଯିବ। ଲୋକମାନଙ୍କର ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଆମେ ଫଣ୍ଡସକୁ ଦେଖିକିରି ଆମର ଯାହା ଆବଶ୍ୟକତା ଥିଲା ସେହି ହିସାବରେ ଯଦିଓ ସମସ୍ତ ଜାଗାରେ କରାଯାଇ ପାରିନାହିଁ, ତେବେ ମୁଖ୍ୟ 12ଟି ଲୋକେସନରେ 36ଟି କ୍ୟାମେରା ଲାଗିଛି। 36ଟି କ୍ୟାମେରା 12ଟି ଲୋକେସନରେ ଲାଗିଛି। ପାରଳାଖେମୁଣ୍ଡିର ମୁଖ୍ୟ ଛକ ଯେଉଁଗୁଡ଼ିକ, ଯେମିତିକି ଯଦି ଜଣେ ପାରଳାଖେମୁଣ୍ଡି ସହରକୁ ଆସୁଛି ବ୍ରହ୍ମପୁର ପଟୁ, ତାହେଲେ ପ୍ରଥମେ ଓଲ୍ଡ କୋର୍ଟ ଛକରେ ଦେଖିବାକୁ ପାଇବ। ତାପରେ ଯେଉଁ ଓଲ୍ଡ ଫାୟାର ଷ୍ଟେସନ ଛକ ସେଠି ପାଇବେ, ପାଥପାଟନମ ଛକରେ ପାଇବେ, ଆପଣ ପ୍ୟାଲେସ ଛକରେ ପାଇବେ, ମାର୍କେଟ ଛକରେ ପାଇବେ, ଓଲ୍ଡ କୋର୍ଟ ଛକରେ ପାଇବେ। ସେଇଭଳି ଆପଣଙ୍କର ଫରେଷ୍ଟ ଗେଟ୍, ପାଥପାଟନମ ଏବଂ ଓଲ୍ଡ କୋର୍ଟ ଛକ, এই 3ଟି ଛକରେ ANPR ସିଷ୍ଟମ ଅର୍ଥାତ୍ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିଡ଼ିଂ ସିଷ୍ଟମ କ୍ୟାମେରା ରହିବ, ଯାହାଦ୍ୱାରା ଆମକୁ କ୍ରାଇମ୍ ଡିଟେକ୍ଟ କରିବାକୁ ଆଉ ଟିକେ ସୁବିଧା ହେଇଯିବ। ଆମେ କୌଣସି ଘଟଣା ଘଟିଲେ ଆମେ ବାଇକ୍ରେ ବା ଗାଡ଼ିରେ ଆସୁଥିବା ଲୋକଙ୍କର ନମ୍ବର ପ୍ଲେଟ୍କୁ ଆମେ ଜାଣିପାରିବୁ ଏବଂ ତାର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ, ଏଇ ପାରଳାଖେମୁଣ୍ଡି ଥାନାରେ ହିଁ ରହିବ। ପାରଳାଖେମୁଣ୍ଡି ସହରକୁ ଆମେ ବହୁତ ଶୀଘ୍ର CCTV ଜରିଆରେ ପାରଳାଖେମୁଣ୍ଡିକୁ ଦିନ ରାତି ପୁଲିସ ଜଗିବା ପାଇଁ ସୁବିଧା ହେଇଯିବ। ନିଶ୍ଚିତ ଭାବରେ ସବୁ ପ୍ରକାରର ଅପରାଧ ଉପରେ ନଜର ରଖାଯିବ। 24 ଘଣ୍ଟିଆ ପାରଳାଖେମୁଣ୍ଡି ସହର ଉପରେ ଆମେ ଇଲେକ୍ଟ୍ରୋନିକାଲି ପହରା ଦେଇପାରିବୁ। ତେଣୁ ମୁଁ ଏଇ ଇଏରେ ମ୍ୟୁନିସିପାଲିଟିକୁ ବିଶେଷ କରି ସାଧୁବାଦ ଦେବି। ତାଙ୍କର
आमर डिमांड को आखि आगे रखी से ये जो सहयोग प्रदान कर पार्लाखेमुंडी वासी बहुत काम लगे।